ଆଜି ଆମେ ପଢ଼ିବା ଓଡ଼ିଶାର ଉପାଧିପ୍ରାପ୍ତ କୃତି ସନ୍ତାନ, ମାନେ ଓଡ଼ିଶାର କେଉଁ ଲୋକମାନଙ୍କୁ କେଉଁ ଉପାଧି ମିଳିଥିଲା, ଯେଉଁଥିରୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ପ୍ରାୟତଃ ଗୋଟେ କି ଦୁଇଟା କ୍ୱେଶ୍ଚିନ୍ ଆସିଥାଏ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଉପାଧି, ତାପରେ ନାମ। ଓଡ଼ିଶାର ଭୂମିପୁତ୍ର। ଓଡ଼ିଶାର ଭୂମିପୁତ୍ର କାହାକୁ କୁହାଯାଏ? ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର। ଉତ୍କଳର ବାଚସ୍ପତି କାହାକୁ କୁହାଯାଏ? ନା ଗୌରୀ କୁମାର ବ୍ରହ୍ମା। ପଠାଣି ସାମନ୍ତ, ଏଇଟା ପ୍ରାୟତଃ ଏକ୍ଜାମରେ ପଡ଼େ କି ପଠାଣି ସାମନ୍ତଙ୍କର ପୁରା ନାମ କ'ଣ? ତ ପଠାଣି ସାମନ୍ତଙ୍କର ପୁରା ନାମ ହେଲା ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଏ? ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାର ଗାନ୍ଧୀ ବୋଲି କୁହାଯାଏ। ସମ୍ବଲପୁରର ଗାନ୍ଧୀ କୁହାଯାଏ ନୃସିଂହ ଗୁରୁଙ୍କୁ। କଳିଙ୍ଗ ଗାନ୍ଧୀ ଚକ୍ରଧର ବେହେରା, ତାଙ୍କୁ କନିକାର ଗାନ୍ଧୀ ମଧ୍ୟ କୁହାଯାଏ। ମାଲକାନଗିରିର ଗାନ୍ଧୀ ଲକ୍ଷ୍ମଣ ନାୟକକୁ କୁହାଯାଏ। ବିପ୍ଳବୀ କବି ରବି ସିଂ। କୋରାପୁଟ ଗାନ୍ଧୀ ରାଧାକୃଷ୍ଣ ବିଶ୍ୱସରାୟ। କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତ। ଭଜନ ସମ୍ରାଟ ଭିକାରୀ ବଳ। ଗାଥା କବି ଗୋଦାବରୀଶ ମିଶ୍ର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଲୋକବନ୍ଧୁ ଗୋପବନ୍ଧୁ ଚୌଧୁରୀ। ଲାଲବେଗ ଜଗନ୍ନାଥ ପାଣି। ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର। ପଲ୍ଲୀ କବି ନନ୍ଦକିଶୋର ବଳ। ନାରୀ କବି କୁନ୍ତଳା କୁମାରୀ ସାବତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।